ସ୍ୱର୍ଗତ ମଲ୍ଲିକା ମହାରଣା ରଜତା ଉପଲକ୍ଷେ ଶ୍ରଦ୍ଧା ସୁମିକା ନାମ ମଲ୍ଲିକା ମଲ୍ଲିକାର୍ଜୁନ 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 ମା ସେ ଅର୍ଜୁନଙ୍କ ଇଏ ଶିବଲିଙ୍ଗ ମଲ୍ଲିକାର୍ଜୁନ ନାଁ ଯାଏ ସେଇ ଶିବଲିଙ୍ଗର ଦୃଷ୍ଟି ଯେମିତି ଆମେ ମଲ୍ଲିର ମଲ୍ଲିକାର୍ଜୁନର ମଲ୍ଲିକାର ଦୃଷ୍ଟି ସେଇଭଳି ମେଡିକାଲରେ ଡାକ୍ତର ଫେରିଦେଲେ ଆଉ 15 ଦିନ ଆଉ ବସି ଆଉ ବେଶୀ ଦିନ ବସି ଆମେ ତାକୁ ଧରିକି ଆସିଲୁ କିନ୍ତୁ ଧର୍ମ ତାପରେ କଣ ହେଲା ପାଞ୍ଚ ପାଞ୍ଚ ପୁଅ କରିଲ ବଡ ବେଣୁ ଘର ରେଳ ଭାଇ ତାର ବଡ ଅଫିସର ହୋଇଲା ସେହି ଦୁର୍ଭୁଜ ଶେଖ ଶିଳ୍ପୀ ଆଦ କେତେ ଯେ ମନ୍ଦିର ଗଢୁଛି ସେହି ପ୍ରକାଶ ପ୍ରସନ୍ନ ଉଡ଼ୁଛି ସୁନାମ କମ୍ପାନୀରେ ଆଜି ବାବୁ ନୁହେଁ କି ସୁକୃତ ଏଇ ତ ଭାତ ବିଶାଖା ପାଟଣା କହିଲା ସବୁ ବିଶାଖା ପାଟଣା କହିଲେ ସବୁ ଆଉ ଦେବୀ ପରି ପୂଜା କରୁଥିଲେ ଗୃହେ ସ୍ୱାମୀ ଖଣ୍ଡିଥିଲେ ଭାଇ ତୁମକୁ ସେ ସ୍ୱାମୀ ଖଣ୍ଡିଥିଲେ ଭାଇ ତୁମକୁ ଆଗର ଜପଣି କରୁଥିଲେ ସେବା ଆଗର ଜପଣି କରୁଥିଲେ ସେବା କାହିଁ ଚାଲିଗଲ ଛାଡ଼ି ସହିକୁ କାହିଁ ଛାଡ଼ିଗଲ ଛାଡ଼ି ସହୁ ଆଉ କିଏ ଡାକିବ ବେଣୁ ଚତୁର୍ଭୁଜ ପ୍ରକାଶ ପ୍ରସନ୍ନ ସନ୍ତୋଷ ରାମ ସିଏ ଦିନ କହି ଡାକିବ ଡାକରାଜି ହେଲା ସାତ ସପନ ଡାକରାଜି ହେଲା ସାତ ସପନ ଆଉ କାହିଁକି ଡାକିବ କାହାକୁ ଖୋଜିବ ସ୍ୱାମୀଙ୍କୁ ନ କହି ଗଲ କିପରି ଦେଖିଲ କି ସର୍ବେ ଅଛନ୍ତି ସୁଖରେ
Ramo, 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 Ram